ନିହାତି ସବୁ ସାମ୍ବାଦିକଙ୍କ ପାଇଁ ଦରକାର ଏବଂ ଦୀର୍ଘଦିନ ଧରିକି ଯେଉଁ ଦାବି ହୋଇଆସୁଛି ସେ ସାମ୍ବାଦିକ ସୁରକ୍ଷା ଆଇନ ଆସୁ, ଆମେ ନିହାତି ଚାହିଁବା କି ଦାବି କରିବା ସାମ୍ବାଦିକ ସୁରକ୍ଷା ଆଇନ ଆସୁ, ଏବଂ ଇଏ କେବଳ ଜଣେ ଆମ ରିପୋର୍ଟର କଥା ନୁହେଁ, ଇଏ ସବୁ ସାମ୍ବାଦିକଙ୍କ ସୁରକ୍ଷାର କଥା। ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହୋଇଛି ଏବଂ ବିଭିନ୍ନ ସମୟରେ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ନାହିଁ, ଓଲଟା ମିଛ କେସ୍ ବି ଦେଇଛି ସାମ୍ବାଦିକମାନଙ୍କରେ, ଯେଉଁମାନେ ସାମ୍ବାଦିକମାନେ ଏବେ ବି କେସ୍ ଲଢ଼ୁଛନ୍ତି। ଏବଂ ଏଇଠି କଥା ଆସୁଛି, ରଘୁନନ୍ଦନ ଦାସ କାଲି ବିଭିନ୍ନ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ଯେ ଏକଥା କହିଛନ୍ତି ଯେ ମୁଁ ଯାହା କହିଛି ଠିକ୍ କହିଛି, ଏକଥା କହୁଛନ୍ତି। ଏ ଦମ୍ଭ, ଏ ଗର୍ବ, ଏ ଅହଙ୍କାର କେଉଁଥିପାଇଁ? ଟିକିଏ ବି ସମ୍ବେଦନଶୀଳତା ନାହିଁ ଜଣେ ଝିଅ ଉପରକୁ, ସେ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, କୁକୁର ଛାଡ଼ିଦେବା ଇଏ କେତେ ଦୂର ଗ୍ରହଣୀୟ? ଏବଂ କହୁଛନ୍ତି ମୁଁ କୁକୁର ଛାଡ଼ିନି। ଆଜ୍ଞା, ଆପଣ ଦେଖିବେ ଯେଉଁ ଚିତ୍କାର କରୁଛନ୍ତି, ଜଣେ ଚିତ୍କାର କାହିଁକି କରିବ? ଏବଂ ଆପଣ ଦେଖିବେ ସେତେବେଳେ କ୍ୟାମେରା ସର୍ଟ ନଉଥିଲା, କ୍ୟାମେରା ବି ଆମର ସର୍ଟ ନେଇପାରୁନି, ଏଇଥିପାଇଁ ଯେ ଆମ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାଙ୍କୁ ଉଦ୍ଧାର କରିବା ପାଇଁ ସୁରକ୍ଷା ଦେବା ପାଇଁ ସେଠି ଯାଇଥିଲେ ଏବଂ ତାକୁ ଭିଡ଼ି ଆଣୁଥିଲେ। ଏବଂ ଏଭଳି ସମ୍ବେଦନଶୀଳ କଥାରେ ଯଦି ଜଣେ ବିଜେଡ଼ିର ବରିଷ୍ଠ ନେତା, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଏଭଳି ମନ୍ତବ୍ୟ ତାଙ୍କ ଅହଙ୍କାରକୁ ଆହୁରି ଦର୍ଶାଉଛି, ତାଙ୍କ ବିରୋଧରେ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏବଂ ସବୁଠୁ ଆଶ୍ଚର୍ଯ୍ୟ, ତାଙ୍କ ଦଳ ଯିଏ ମାଆକୁ ସମ୍ମାନର କଥା କୁହେ, ଯିଏ ଯେଉଁଠି ତାଙ୍କ ଦଳର ମୁଖିଆ କୁହନ୍ତି ଭଦ୍ର ହୁଅ, ନମ୍ର ହୁଅ, ଇଏ ଭଦ୍ରତା ଆଉ ନମ୍ରତାର ଇଏ ହେଉଛି ଉଦାହରଣ। ଛାତି ବାଡ଼େଇକି କହୁଛନ୍ତି ହଁ ମୁଁ ଯାହା କହିଛି ଠିକ୍ କହିଛି ଏବଂ ମୁଁ କୁକୁର ଛାଡ଼ିଛି, ଇଏ ଅହଙ୍କାର କାହା ପାଇଁ? ଏବଂ ପୁଲିସ ଦଫା 307 ଲଗାଉ ଏଇଥିପାଇଁ ଯେ ଇଏ ଆଟେମ୍ପ୍ଟ ଟୁ ମର୍ଡ଼ର ଜାଣିଶୁଣି କୁକୁର ଛାଡ଼ିଛନ୍ତି, ତାଙ୍କ ଉପରେ ଆକ୍ରମଣ କରିବା ପାଇଁ, ଇଏ ମରଣାନ୍ତକ ଆକ୍ରମଣ ପାଇଁ ଉଦ୍ୟମ ହୋଇଛି। ପୁଲିସ ଏ ଦିଗରେ ଦଫା ଲଗାଉ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।